ଖୋର୍ଦ୍ଧା ପୋଲିସ ଆଜି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। ଖୋର୍ଦ୍ଧା ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଭୋର ସମୟରେ ଖୋର୍ଦ୍ଧା ବାଇପାସ୍ ଛକ ନିକଟରେ ଜଣେ ହତ୍ୟା ଅଭିଯୁକ୍ତକୁ କାବୁ କରିଥିବା ବେଳେ ତା ନିକଟରୁ 3 କେଜି 602 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ଟାଉନ୍ ଥାନା ଅନ୍ତର୍ଗତ ଭାଲିଆବାଡ଼ି ଗ୍ରାମର ମନୋରଞ୍ଜନ ସାହୁ। ଗତ ମାସ 14 ତାରିଖରେ ସଦର ଥାନା ଅନ୍ତର୍ଗତ ଦଧିମାଛ ଗାଡ଼ିଆ ଛକ ନିକଟରେ ଗୁଳି କରି ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନକୁ ଗିରଫ କରିବା ସମୟରେ ତା ନିକଟରୁ ଗୋଟିଏ ମାଉଜର ସହ 16,500 ଟଙ୍କା, ଗୋଟିଏ ମୋବାଇଲ ଏବଂ ବ୍ରାଉନ୍ ସୁଗାର ପ୍ୟାକିଂ କରିବା ମେସିନ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନ୍ତର୍ଜାତୀୟ ବଜାରର ମୂଲ୍ୟ 3 କୋଟି 50 ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ମନୋରଞ୍ଜନ ନାମରେ ପୂର୍ବରୁ ତିନୋଟି ଅପରାଧିକ ମାମଲା ଥିବା ବେଳେ ସେ ଏତେ ସଂଖ୍ୟକ ବ୍ରାଉନ୍ ସୁଗାର କେଉଁଠାରୁ ଆଣୁଛି, ସେ ସମ୍ପର୍କରେ ଅଧିକ ତଦନ୍ତ କରିବାକୁ 7 ଦିନ ପାଇଁ ରିମାଣ୍ଡ ଅଣାଯିବା ପାଇଁ କୋର୍ଟକୁ ଅନୁରୋଧ କରାଯିବ ବୋଲି ଡିଆଇଜି ଶ୍ରୀ ସିଂ କହିଛନ୍ତି। ଖୋର୍ଦ୍ଧାରୁ ସତ୍ୟପୀର ବାରିକଙ୍କ ରିପୋର୍ଟ।